ହୋଲି କହିଲେ ବିରିୟାନୀ ଖାଇବାକୁ ପଡ଼ିବ ବୋଲି ମୁଁ କେବେ ଜାଣିନଥିଲି। ହାଇ ସାଙ୍ଗମାନେ, ମୋ ନାଁ ସାଗର, ମୁଁ ରୁହେ ତାମିଲନାଡ଼ୁରେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର ପଖାଳ ଖାଇବାକୁ ବହୁତ ଇଚ୍ଛା ଥିଲା। ସେଥିପାଇଁ କାଲି ରାତିରେ ଭାତ ପଖାଳି ଦେଇଥିଲି। ତାପରେ ସକାଳୁ ପଖାଳ ଭାତ, ଅଣ୍ଡା ଭଜା ଖାଇକି ଡାଇରେକ୍ଟ ଦୋକାନ ବାହାରିଥିଲି। ଗଲାବେଳେ ମୋ ଏକ୍ସେଲରେ ପେଟ୍ରୋଲ ସରିଯାଇଥିଲା, ସେଥିପାଇଁ ଚାଲି ଚାଲି ପଳେଇଗଲି। ତା ସହିତ ବୋତଲ ବି ନେଇଯାଇଥିଲି। ଆସିଲା ବେଳେ ପେଟ୍ରୋଲ ଯାଇ ପୁରେଇକି ଦୋକାନରେ ଆଣିଲି। ଦେଖେ ତ ଦୋକାନରେ ଗୋଟେ ଜୁସ୍ ଖରାପ ହେଇଯାଇଥାଏ, ବାଦାମ ପାଲ। ସେଥିପାଇଁ ସେ ଜୁସ୍ଟାକୁ ବାହାର କରି ଏ ବାଲ୍ଟିରେ ଫୋପାଡ଼ି ଦେଲି। ଫୋପାଡ଼ି ଦେଇ ସାରିଲା ପରେ କଷ୍ଟମର ମାନେ ସବୁ ଆସିଯାଇଲେ, ତାଙ୍କୁ ଜୁସ୍ ସବୁ ଦେଲି। ତାପରେ ଏପଟୁ କ୍ୟାମେରାଟା ସୂର୍ଯ୍ୟ କିରଣ ପଡ଼ୁଛି ବୋଲି ତାଙ୍କ ମୁହଁ ଦେଖାଯାଉନି। ତାପରେ ମୁଁ ବାହାରିଗଲି ଦେଖିବା ପାଇଁ ସବୁ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ଜୁସ୍ କେତେ କ'ଣ ବିକ୍ରି ହେଉଛି, ନହେଲେ ମନେ ରହୁନି। ତାପରେ କେତେ ଦିନ ପରେ ବିହାରୀ ଭାଇମାନେ ଆଇଲେ, ଦେଖିକି ଟିକେ ଖୁସି ଲାଗିଲା ହିନ୍ଦୀର କଥା ହେଇକି। ତାପରେ ମୋତେ ଭୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ସେଉ ଥିଲା, ସେଉ କାଟିକି ଖାଇଦେଲି। ଏଇ ତାମିଲ ଆନା ମାନେ ମୋତେ ନେଇକି ଚାଲିଲେ ଦୋକାନ ବିରିୟାନୀ ଏ ଖାଇବା ଭାଇଙ୍କ ପାଇଁ। ଦୋକାନ ଆମ ଦୋକାନ ଉପରେ, ତାଙ୍କ ଷ୍ଟୁଡ଼ିଓ ଦୋକାନ। ଆଙ୍କୁ ସକାଳୁ ମୁଁ ଆମର ହୋଲି ବୋଲି ମୁଁ ଆଙ୍କୁ ହୋଲି ୱିଶ୍ କରିଦେଇଛି ବୋଲି ଇଏ ତାଙ୍କୁ ଇଏ ଫାଷ୍ଟ ବୁଝିପାରିଲେନି। ତାପରେ ତାଙ୍କୁ କହିନି ରଙ୍ଗ ଖେଳିବା କଥା ଏକା, ସେ ସେ ବୁଝିପାରିଲେ ତାମିଲ ଠିକ୍ ଭାଇ ସେ। ଜଣେ କହିଲେ, ହଉ ଠିକ୍ ଅଛି, ତାହେଲେ ଆମେ 5ଟା ବେଳକୁ ହେଉଛୁ ଦୋକାନ ବନ୍ଦ କରିକି ହୋଲି ଖେଳିବା। ଆଉ ତାପରେ ସିଏ କହିଲେ ନା, ତାଙ୍କର ହେଉଛୁ ଅଲଗା ଜାଗାକୁ ପ୍ରୋଗ୍ରାମରେ ଯିବାର ଅଛି, ସେଥିପାଇଁ ସେ ହୋଲି ଖେଳି ହେବନି। ସେଥିପାଇଁ ତାଙ୍କର ଛୋଟିଆ ହେଉଛୁ ଗୋଟେ ପାର୍ଟି, ଯିବା ପୂର୍ବରୁ ସେ ବିରିୟାନୀ ପାର୍ଟି କରିବେ, ସେଥିପାଇଁ ସେ ମୋତେ ଡାକିଲେ। ତାପରେ ମୁଁ ଯାଇକି ବିରିୟାନୀ ଏକା ଖାଇଲୁ। ଖାଇ ଖୁଆଇକି ଆସିକି ଟିକେ ଲେମନ୍ ଜୁସ୍ ପିଇକି ରୁମ୍କୁ ପଳେଇ ଆସିଲି। ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ।